ସମାଜବାଦୀ ପାର୍ଟି ତରଫରୁ ଆଜି 9 ଦଫା ଦାବି ନେଇ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିବା ବେଳେ ଖଡ଼ିଆଳଠାରେ ରାସ୍ତା ରୋକ କରାଯାଇଛି। ଦଳୀୟ କର୍ମକର୍ତ୍ତା ରାସ୍ତା ଅବରୋଧ କରିବା ଦ୍ୱାରା ଭାରୀ ଯାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖଡ଼ିଆଳକୁ ସବ୍ ଡିଭିଜନ ସ୍ୱୀକୃତି ପ୍ରଦାନ, ମଣ୍ଡିରେ କଟଣି ଛଟଣି ବନ୍ଦ କରିବା, ପିଡ଼ିଏସ୍ ବଣ୍ଟନରେ ସାଧୁତା ଅବଲମ୍ବନ କରାଯାଉ, ବର୍ଷା ଋତୁରେ ଜୋଙ୍କ ନଦୀରେ ଭାଙ୍ଗି ଯାଇଥିବା ବ୍ରିଜ୍ ନିର୍ମାଣ କରାଯାଉ, ପେଟ୍ରୋଲ ଡିଜେଲ ଦରଦାମ କମ୍ କରାଯାଉ, ଗୋଧସ ଜଳପ୍ରପାତକୁ ପର୍ଯ୍ୟଟନସ୍ଥଳୀରେ ମାନ୍ୟତା ପ୍ରଦାନ କରାଯାଉ, ଜିଲ୍ଲାର ସବୁ ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତର ଓ ସେବାକାରୀ ନିଯୁକ୍ତି ପ୍ରଦାନ କରାଯାଉ, ପ୍ରତି ବିଦ୍ୟାଳୟରେ ଭିତ୍ତିଭୂମି ପ୍ରତିଷ୍ଠା ସହ ପ୍ରତି ଶ୍ରେଣୀରେ ଜଣେ ଶିକ୍ଷକ ନିଯୁକ୍ତି ଆଦି ଦାବି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ଟିଭି। ଏଟା କରିଛନ୍ କାଁ ଲାଗି ଏଟା କରିଛନ୍, କାଣା କାରଣ କାଣା ଏ? ଆପଣମାନେ ମାଙ୍ଗ ସମସ୍ତେ କାଣା ଜାଣିଛନ୍। ଆପଣଙ୍କର? ହଁ। ଆମ ଜିଲ୍ଲାର ଘରେ ପୁରେ ସମସ୍ତେ ଜାଣିଛନ୍ ଯେ ସରକାର ଆମକେ କେନ୍ତା କରି ଅବହେଲା କରୁଛେ। ସରକାର ତ ଯାହା ଅବହେଲା କରୁଛେ, ସରକାରୀ ଅଫିସର ମାନେ ତାନୁ ଜିତିକରି ଅବହେଲା କରୁଛେ। ଏମିତି ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ପ୍ରତୀକ୍ଷା ଟିଭିକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।